ଯଶୋଦା ମା ଛାଡ଼ିଲେ ନାହିଁ। କହିଲେ ଯେତେ ପର୍ଯ୍ୟନ୍ତ ତୁମେ ବଦମାସି କରିବ ସେତେ ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିବି ନାହିଁ। ଏଇ ଗଛରେ ତମେ ବନ୍ଧା ହେଇକି ରହିବ। ଯେବେ ତମେ ବଦମାସି କମ କରିବ ସେବେ ଯାଇକି ମୁଁ ଏ ଗଛରୁ ଓହ୍ଲେଇବି। ସେଇଟା କରତେ କରତେ 2 ଘଣ୍ଟା ଗଲା, 3 ଘଣ୍ଟା ଗଲା। କୃଷ୍ଣ କାନ୍ଦି ଚାଲିଲେ କିନ୍ତୁ ଯଶୋଦା ମା ଶୁଣିଲେ ନାହିଁ। 3-4 ଘଣ୍ଟା ପରେ ଯଶୋଦା ମା କଣ କଲେ? ଆସିଲେ। କୁଆଡ଼େ ଗଲା କୃଷ୍ଣ? ଆଉ କାହିଁକି କାନ୍ଦ ଶୁଭୁନାହିଁ? ଦେଖିଲା ବେଳକୁ ସିଏ ଗୋଟେ ଗଛଟାକୁ ଗଛ ଉପଡ଼ିକି ତଳେ ପଡ଼ିଥିଲା। ଯଶୋଦା ମା ଦେଖିକି କାନ୍ଦି ପକେଇଲେ। କହିଲେ ଯଦି ଏଇ ଗଛ ମୋ ପୁଅ ଉପରେ ପଡ଼ିଥାନ୍ତା ତାହେଲେ ମୋ ପୁଅ ମରିଯାଇଥାନ୍ତା। ସେଇଥିପାଇଁ ସିଏ ତାକୁ ଉଠେଇକି ଗେଲ କରିଦେଲେ। ଆଉ କୃଷ୍ଣ ବି ଯଶୋଦା ମାକୁ କ୍ଷମା ମାଗିଲେ ଯେ ଆଉ କେବେ ବି ମୁଁ ଦୁଷ୍ଟ ହେବିନି କି ମତେ ଆଉ କେବେ ବି ଏଇ ଗଛରେ ବାନ୍ଧିବ ନାହିଁ। ତମେ ମାନେ ବଦମାସି ହଉଛ ତ? ଆଜିଠାରୁ ପ୍ରମିସ କର ତମ ମା ମାନଙ୍କ ପାଖରେ ତମେ ବଦମାସି କରିବ ନାହିଁ। କଲେ ସିନା ମା ମାରିବେ କି ବାନ୍ଧି ଦେବେ। ତ କେବେ କରିବ ନାହିଁ। ଯଶୋଦା ମା କତରୁ କଣ ଶିଖିଲ? ଯେ ଯିଏ ବଦମାସି କରେ ସେ ଦଣ୍ଡ ପାଏ। ଆଉ କୃଷ୍ଣ କଣ କହିଲେ? ଯେ ବଦମାସି କରିବାନି କି ଦଣ୍ଡ ପାଇବାନି। ଯଦି ଆମକୁ ମାଖନ ଖାଇବାର ଅଛି ତାହେଲେ କଣ କରିବା? ଲହୁଣୀ ଖାଇଲେ ମା ଠାରୁ ମାଗିକି ଖାଇବା।